ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଇମ୍ପୋର୍ଟାନ୍ସ ଜିନିଷ, ଯାହାକି ଆମ ରାଣୀତାଲ ବଜାର ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣର ବିଷୟ। ଦେଖନ୍ତୁ, ଆମର ଏଠାରେ ଏକ ବସ୍ ଷ୍ଟାଣ୍ଡ ଅଛି, ଯେଉଁ ବସ୍ ଷ୍ଟାଣ୍ଡରେ ଲୋକ ବାଲେଶ୍ୱର, ବାରିପଦା ତଥା ମାର୍କୋଣା, ଏ ଛୋଟ ମୋଟ ଜାଗାକୁ ଯିବା ପାଇଁ ହେଲେ ଏ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିବାକୁ ପଡ଼ିଥାଏ। ତ ବସ୍ ଷ୍ଟାଣ୍ଡରେ ଅପେକ୍ଷା କଲା ପରେ ଯେତେବେଳେ ବସ୍ ଆସେ, ଲୋକ ବସ୍କୁ ଯିବା ପାଇଁ ଚେଷ୍ଟା କରିଥାନ୍ତି। ଲେକିନ୍ ବସ୍ରେ ଯିବା ପାଇଁ ହେଲେ ରାସ୍ତା ଦରକାର। କିନ୍ତୁ ଏନ୍ଏଚ୍ଏଆଇ ଯାହାକି ରାସ୍ତାଟାକୁ ଅବରୋଧ କରିଛି କିମ୍ବା ବନ୍ଦ କରିଦେଇଛି। ରାସ୍ତା ବନ୍ଦ କରିବାର ମୁଖ୍ୟ କାରଣ କ'ଣ, ଆମେ କିଛି ଜାଣିପାରୁନାହୁଁ। ପ୍ରଥମ କଥା ହେଉଛି, ରାସ୍ତା ଯଦି ବନ୍ଦ କରିଦିଆହେଲା, ଲୋକ ଯିବେ କିପରି? ଏ ଯଦି ଡେଇଁ ଡେଇଁକି ଯିବେ, ବୃଦ୍ଧ ବୃଦ୍ଧା କେମିତି ଯିବେ? ତ କିଏ ଟେକିକି ସେପଟକୁ ଏପଟ କରିବ? ତାର କିଛି ବିକଳ୍ପ ବ୍ୟବସ୍ଥା ଏନ୍ଏଚ୍ଏଆଇ କରୁ। ଏନ୍ଏଚ୍ଏଆଇର ଏ ମନମାନି ଆଉ ଚଳିବ ନାହିଁ। ଏନ୍ଏଚ୍ଏଆଇ ଯାହା କିଛି କରୁଛି, ଲୋକାଲ ଲିଡରମାନଙ୍କୁ କିଛି ପଚାରି ବୁଝି କିଛି କରୁ, ଯାହାକି ଲୋକମାନେ ଭବିଷ୍ୟତରେ ହଇରାଣ ହରକତ ନ ହୁଅନ୍ତୁ। ଦୁଃଖର ବିଷୟ, ଏନ୍ଏଚ୍ଏଆଇ ମନମାନି କରୁଛି। ଆମର ଏଠାରେ ନେତାମାନେ ତ ବହୁତ କିଛି ଲେଖା ଦେଇଥିଲେ କି ତ୍ରିଶଳପୁର ପାଖରେ ଗୋଟେ କ୍ରସିଂ ରହିଛି, ଆଉ ଗୋଟେ କ୍ରସିଂ ଆମ ରାଣୀତାଲ ପାଖରେ ଦିଆଯାଉ। ତାକୁ ବି ସେ ଶୁଣିଲା ନାହିଁ। ତା ଏଠିକାର ଲୋକମାନଙ୍କର ଅଭିଯୋଗ ଯେ କୌଣସି ପ୍ରକାର ସେ ରାସ୍ତାଟା ଖୋଲି ଦିଆଉ, ଲୋକମାନେ ସୁରୁଖୁରୁରେ ଯେମିତି ବସ୍ ଷ୍ଟାଣ୍ଡରୁ ବସ୍ ପାଖକୁ ଯିବା ଆସିବା କରିପାରିବେ, ଏଠାକାର ସାଧାରଣରେ ଦାବି ହେଉଅଛି। ଏହି ପୋଷ୍ଟଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଲୋକମାନଙ୍କର ଭବିଷ୍ୟତରେ କାର୍ଯ୍ୟରେ ଆସିବ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।